ଯାଜପୁର ଜିଲ୍ଲାର ଅନ୍ୟତମ ପ୍ରମୁଖ ନିର୍ବାଚନ ମଣ୍ଡଳୀ ବଡ଼ଚଣା ବିଜେଡ଼ିରେ ଆରୋପ ପ୍ରତ୍ୟାରୋପର ରାଜନୀତି ଆରମ୍ଭ ହୋଇଗଲାଣି। ବିଜେଡ଼ିର ଦୁଇ ଗୋଷ୍ଠୀ ମଧ୍ୟରେ ରାଜନୈତିକ ଛକାପଞ୍ଝା ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି, ଯାହାକୁ ନେଇ ଏବେ ଖୁବ୍ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ନିର୍ବାଚନ ଅଳ୍ପ ଦିନ ବାକି ଥିବାବେଳେ ବିଜେଡ଼ିର ଦୁଇ ଗୋଷ୍ଠୀ ସାମ୍ବାଦିକ ସମ୍ମିଳନୀରେ ପରସ୍ପରକୁ ଦୋଷ ଲଦିଛନ୍ତି। ଗୋଟିଏ ଗୋଷ୍ଠୀ ବିଧାୟକ ଅମର ଶତପଥୀ ପ୍ରତିଥର ନିର୍ବାଚିତ ହେବା ପରେ କର୍ମୀଙ୍କୁ ଭୁଲି ଯାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏନେଇ ସେମାନେ ଗତ 24 ତାରିଖରେ ଧର୍ମଶାଳା ଭବନରେ ବଡ଼ଚଣାରେ ପରିବର୍ତ୍ତନର ସ୍ୱର କଥା କହି ଅନେକ ପୁରୁଣା କର୍ମୀ ଏକାଠି ହୋଇଥିଲେ, ଆଉ ଏହାର ଜବାବ ଦେବାକୁ ଯାଇ ବିଜେଡ଼ି ବ୍ଲକ ସଭାପତି ଅରବିନ୍ଦ ସାମଲଙ୍କ ନେତୃତ୍ୱରେ ଦଳୀୟ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ କୁହାଯାଇଥିଲା କି ଯେଉଁମାନେ ପରିବର୍ତ୍ତନ କଥା କହୁଛନ୍ତି ସେମାନେ ବିଜେଡ଼ିର ନୁହନ୍ତି, ଆଉ ସେମାନେ ନିର୍ବାଚନ ଆସିଲେ ନିଜ ନିଜର ମୂଲ୍ୟ ବୃଦ୍ଧି ପାଇଁ ଲାଗି ପଡ଼ନ୍ତି। ଏହାର ଜବାବରେ ପୁଣି ଏକ ସାମ୍ବାଦିକ ସମ୍ମିଳନୀ କରି ବିରୋଧୀ କହିଛନ୍ତି, ଆମେ ଦଳର ବିଭାଜନ ନୁହେଁ, ଏକାଠି କରିବାକୁ ଚାହୁଁ। ବଡ଼ଚଣାରେ ନେତୃତ୍ୱ ପରିବର୍ତ୍ତନ ହେଲେ ଦଳ ମଜବୁତ ହେବ, ଆଉ ଏହା ଆମର ନୁହେଁ, ସାରା ବଡ଼ଚଣାବାସୀଙ୍କର ମତ। ଗତ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ 81,000 ଭୋଟ ପାଇଥିବା ବେଳେ ବିଧାୟକଙ୍କ ଦ୍ୱାରା ଦିଆଯାଇଥିବା ସରପଞ୍ଚ ଓ ସମିତି ସଭ୍ୟଙ୍କୁ କାହିଁକି 61,000 ଭୋଟ ମିଳିଲା ସେ ପ୍ରଶ୍ନ ସେମାନେ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଧିକ ଜନମତ ଥିବାରୁ ଅଧିକ ଭୋଟ ମିଳିଥିଲା। 5 ଜିଲ୍ଲା ପରିଷଦ ସଭ୍ୟଙ୍କ ମଧ୍ୟରୁ ବିଧାୟକଙ୍କ ପାଖରେ ଏବେ କେତେଜଣ ଅଛନ୍ତି ବୋଲି ସେ କଥା ସ୍ପଷ୍ଟ କରନ୍ତୁ ବୋଲି ବିରୋଧୀ ସାମ୍ବାଦିକ ସମ୍ମିଳନୀରେ ଦାବି କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରାକ୍ତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରହ୍ଲାଦ ନନ୍ଦ, କୈଳାଶ ରାଉତ, ରାଜ୍ୟ ବିଜେଡ଼ି ଯୁଗ୍ମ ସମ୍ପାଦକ ଆଶିଷ ରଞ୍ଜନ ଚୌଧୁରୀ, ନିହାର ମିଶ୍ର, ଧନେଶ୍ୱର ସାମଲ ପ୍ରମୁଖ ଉପସ୍ଥିତ ରହି ବିସ୍ଫୋରକ ବୟାନ ଦେଇଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ବିରୋଧୀଙ୍କ ପଛରେ ଥିବା ଜନ୍ମଞ୍ଚ ଆଉ ଅମରଙ୍କ ମଧ୍ୟରେ ଲାଗିଥିବା ଗଳିରୁ ଆଉ କିଏ ତୃତୀୟ ପକ୍ଷ ଫାଇଦା ଉଠାଇ ନେବ ନାହିଁ ତ? ମାନ୍ୟବର ବିଧାୟକ ଶ୍ରୀ ଅମର ପ୍ରସାଦ ଶତପଥୀଙ୍କର ନିରବିଚ୍ଛିନ୍ନ ଯେଉଁ ବିକାଶର ଧାରା ଆଜି ଶିଖର ଛୁଇଁଛି, ତେଣୁ ସେମାନେ ଯେତେବେଳେ ଜାଣିଲେ ଯେ ସେମାନେ ଆଉ କେଉଁଠି ଆଶ୍ରୟ ନାହିଁ, ତେଣୁ ସେମାନେ ଗୋଟେ ବାଟ ଖୋଜିକି, ଗଳା ବାଟ ଖୋଜିକି, ଏସବୁ ପ୍ରକାର କରିକି ଗୋଟେ ଅଶାନ୍ତ ବାତାବରଣ କରି ଗୋଟେ ବିଭାଜିତ ବର୍ଚ୍ଚନା କରିବା ପାଇଁ ଗୋଟେ ଆଶା ନେଇଛନ୍ତି। ତେଣୁ ଯେଉଁମାନେ ଆଦରେ ସେ କାର୍ଯ୍ୟକ୍ରମରେ ସମ୍ପୃକ୍ତି ଅଛନ୍ତି ସେମାନଙ୍କର ନା କୌଣସି ବିଜେଡ଼ି ଦଳର ସମ୍ପୃକ୍ତି ଅଛି, ନା ସେମାନେ ଆଗାମୀ ଦିନରେ ବିଜେଡ଼ି ପ୍ରତି କୌଣସି ପ୍ରକାର ସାହାଯ୍ୟ କରିବେ ବୋଲି ଆମେ ଆଶା କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱଗତ ବିଜୁ ପଟ୍ଟନାୟକ ସମୟଠାରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ନବୀନ ପଟ୍ଟନାୟକ ତାଙ୍କଠାରୁ ମାନ୍ୟବର ବିଧାୟକ 600 ବିଧାୟକ ହେଇଛନ୍ତି। ଏଠି ମାନ୍ୟବର ବିଧାୟକଙ୍କର ବିକଳ୍ପ ନାହିଁ, ଯେଉଁମାନେ ଆଜି ସଭା କରୁଛନ୍ତି ବିକଳ୍ପ କରୁଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି ଯଦି ପ୍ରକୃତରେ ସେ ବିଜୁ ଜନତା ଦଳର ଲୋକ ତାହେଲେ ମାନ୍ୟବର ବିଧାୟକ ଏବଂ ଦଳ ସଭାପତି ଦଳ ସଂଗଠନ ଭିତରେ ଆସିକରି ରୁହନ୍ତୁ, ଆମେ ନିଶ୍ଚିନ୍ତ ଭାବରେ ତାଙ୍କୁ ସହଯୋଗ ଦେବୁ। ଯେଉଁମାନେ ମିଥ୍ୟା ଅଭିଯୋଗ କରି ଯେଉଁମାନେ ଦଳ ବାହାର ଅଛି କଂଗ୍ରେସ ବିଜେପି ରହି ଦଳକୁ ବିଭାଜନ କରିବାକୁ ଚାହୁଁଛନ୍ତି ଆମେ ତାଙ୍କୁ କ୍ଷମା ଦେବୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ନେତୃତ୍ୱ ପରିବର୍ତ୍ତନ, କାହିଁକିନା ଏ ନେତୃତ୍ୱ ଯେଉଁ ନେତୃତ୍ୱ ଅଛନ୍ତି ଏଠି ସାରା ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ଚାରିଆଡ଼େ ଚାଲିଥିବା ସହିତ ବର୍ଚ୍ଚଳାର୍ତ୍ତା ହୋଇପାରୁନାହିଁ। ଆପଣ ଉଦାହରଣ ସ୍ୱରୂପ ଜାରେଗା ବଜାର ଦେଖିବେ, ଏଠି ଚଣ୍ଡିଗଡ଼ ବଜାର ଦେଖିପାରିବେ ଆପଣ। ଆମେ ଚାହୁଁଛୁ 2019 ଯିଏକି ଦଳକୁ ହାରିଆ ମୋର ଯିଏ ନିଯୁକ୍ତ କରିଥିଲେ ଜନ୍ମଜଲିଙ୍କା ଯିଏ ସାଧାରଣ ସମ୍ପାଦକ ତାଙ୍କୁ ପ୍ରାର୍ଥିତ କଲେ ଆମେ ନିଶ୍ଚିତ ବର୍ଚ୍ଚଳା ଏକ ହେବ, ବିଜୁ ଜନତା ଦଳ ଏକ ହେଇକି ବହୁ ଭୋଟରେ ଆମେ ବ୍ୟବଧାନ ଜିତିବୁ। ବର୍ଚ୍ଚନର ବସନ୍ତ ପଲିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ।